ପିଲାମାନେ ଶୁଭ ସକାଳ। ସମସ୍ତଙ୍କୁ ସମସ୍ତେ ଭଲ ଅଛ? ଆମେ ଆଜି ଅ ଆ ପଢିବା। କାହାକୁ ଅ ଆସିଛି ହାତରେ କିଲ? ଆସିଛି ତ? ଆସିଛି? ହଁ, ଏଇଟା କଣ କିଏ କହିପାରିବ? ଅଇ ନା। ମୁଁ ସମସ୍ତଙ୍କୁ ଗୋଟେ ଲେଖା ଦଉଛି। ସାଇଜରେ ବସ। ସାଇଜରେ ବସ। ମୁଁ ଯେମିତି ଦେଲି ଏମିତି ଧରିକି ବସ ହେଲା। ସାଇଜରେ ଧରୁନ। ହେଲା। ହଉ ଆମେ ଆଜି ପଢିବା ହେଲା। ସମସ୍ତେ ଠିଆ ହୁଅ।